ଗତକାଲି ରାତିରେ ଆମର ବାଲିଅନ୍ତା ଥାନାର ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଦେଖିଲେ ତିନିଟା ହାଇୱା ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି। ସେ ତାକୁ ଅଟକେଇଥିଲେ, ଅଟକେଇ ଦେଖିକି ତାଙ୍କୁ ତଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ କଲେ। ସେଥିରେ ସବୁ ଇଲିଗାଲ ସ୍ୟାଣ୍ଡ ଲୋଡ଼୍ ଥିଲା, କୌଣସି ଡକ୍ୟୁମେଣ୍ଟ ସେମାନେ ଦେଖେଇ ପାରିଲେନି। ସେ ଗାଡ଼ି ତିନିଟି ଆମର ସିଜର୍ ହୋଇଛି ଏବଂ ତିନି ଜଣ ସେଥିରେ ଡିଟେନ୍ ହୋଇଛନ୍ତି। ଆଜି ସେମାନଙ୍କୁ କେସ୍ କରି କୋର୍ଟ ଫରୱାର୍ଡ଼ କରାହେଉଛି। ସେଇଟାର ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଇ ଯେଉଁ ଇଲିଗାଲ ସ୍ୟାଣ୍ଡ ସେମାନେ ଆଣୁଛନ୍ତି, ଆଉ ଦୁଇ ଦିନ ପୂର୍ବରୁ ମଧ୍ୟ ଆମର ବାଲିପାଟଣାରେ ବି ଦୁଇଟା କେସ୍ କରାହେଇଥିଲା, ଦୁଇଟା ଗାଡ଼ି ଧରାହେଇଥିଲା। ଏଇଭଳିଆ ଇଲିଗାଲ ଆକ୍ଟିଭିଟି ଯେଉଁ ଆମର ଏରିଆରେ ସବୁ ଚାଲିଛି, ସେଗୁଡ଼ାକୁ ଆମେ ଷ୍ଟ୍ରଙ୍ଗଲି ଆମର ତାକୁ ଚେକିଂ କରି ଧରାହେଉଛି ଏବଂ ଲିଗାଲ ଆକ୍ସନ୍ ନିଆହେଉଛି। ତାକୁ ତାର ମାଲିକ ଭେରିଫିକେସନ୍ କରିଛୁ ଆମେ ଡକ୍ୟୁମେଣ୍ଟସ୍, ମାଲିକ ବି ତାଙ୍କର ଏଗ୍ନେଷ୍ଟରେ କେସ୍ରେ ବି ସେମାନେ ଇନଭଲ୍ଭ ରହିବେ। ଏଇଟା ଆମର ସାଇପନ୍ ଛକ, ବାଲିଅନ୍ତା ସାଇପନ୍ ଛକ ପାଖରେ ଧରାହେଲା। ସେମାନେ ସପ୍ଲାଏ କରୁଥିଲେ, ଭୁବନେଶ୍ୱର ସିଟିକୁ ସପ୍ଲାଏ କରୁଥିଲେ, ସେଇଟାକୁ ଆମେ ଇନଭେଷ୍ଟିଗେସନ୍ରେ ଭେରିଫିକେସନ୍ ଚାଲିଛି, ଯାହା ଫାଇନାଲ୍ ଜଣାପଡ଼ିବ। ସେମାନେ କୌଣସି ମାନେ ଆମର ମାଇନର ମିନେରାଲ୍ସର କୌଣସି ଡକ୍ୟୁମେଣ୍ଟସ୍ ଦେଖାଇ ପାରିନଥିଲେ। ଆମେ ବି ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରୁ, ସେମାନେ କୌଣସି ଲାଇସେନ୍ସ ବା କୌଣସି ଡକ୍ୟୁମେଣ୍ଟସ୍ ସୋ କରିନଥିଲେ। ଏମାନେ କେଉଁ ଜାଗାରୁ ପ୍ରୋକ୍ୟୋର୍ କରିଛନ୍ତି ସେ ଜାଗାକୁ ଆମେ ଭେରିଫିକେସନ୍ କରୁଛୁ, ଇନଭେଷ୍ଟିଗେସନ୍ରେ ଅଛି, ତାକୁ ଟୋଟାଲ୍ ବାହାର କରାଯିବ। ସେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ତାପରେ ଡିଟେଲ୍ ସବୁ ଲୋକାଲ୍ କ୍ରିମିନାଲ୍ ଆମେ ସବୁ ଡିଟେଲ୍ ଇନଭେଷ୍ଟିଗେସନ୍ କରୁଛୁ, ବାହାର କରିବୁ ସବୁ ଦେଖିଥରୁ। ସେ ଯେ ସେ କେସ୍ର ସବୁ ଆମେ ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରାହେଉଛି। ଯେ ଯେ ଆମର ସବୁ ବାହାରୁ ଆସିକି ଯିଏ ଅଛନ୍ତି ତାଙ୍କୁ ଭେରିଫିକେସନ୍ ବି ଚାଲିଛି, ହବ ସେ କେସ୍ ଗୁଡ଼ା ସବୁ ଡିଟେକ୍ସନ୍ କରାହେବ।